Hi everyone, welcome back to our YouTube channel Monisha Devasys Love Life। ବ୍ରହ୍ମପୁର ଆସିଲା ପରେ ଘରକୁ ଆମେ ପ୍ଲାନିଂ କଲୁ କି ପୁରୀ ଯିବା ପାଇଁ। ସୁନାବେଶ ଦିନ ଆପଣମାନେ ଦେଖିଥିବେ ବହୁତ ଭିଡ଼ ରହିଥିଲା ପୁରୀ ଆଉ ବହୁତ ଲୋକ ହେଉଥିଲେ, ସେଥିଲାଗି ବହୁତ ଡର ଲାଗୁଥିଲା ଯିବା ପାଇଁ, କେମିତି କ'ଣ ଯାଇକି ଠାକୁରଙ୍କ ଦର୍ଶନ କରିହେବ କି ନାହିଁ। ସେଥିଲାଗି ତଥାପି ମନରେ ଆଶା ନେଇକି ଠାକୁରଙ୍କ ଦର୍ଶନ ପାଇଁ ଆମେମାନେ ବାହାରି ଗଲୁ ପୁରୀ। ସେଦିନ ଅଧାରପଣା ଥିଲା। ମମିକୁ ତା ପୂର୍ବଦିନ ରାତିରେ ଫୋନ୍ କରି କହିଦେଇଥିଲୁ, ସେଥିଲାଗି ସେ ରେଡ଼ି ହେଇକି ସ୍କୁଲକୁ ପଳେଇ ଆସିଥିଲେ। ସ୍କୁଲରୁ ଆମେ ତାଙ୍କୁ ନେଇ ଆସିଲୁ। ବାବି ମଧ୍ୟ ଥିଲେ। ଅଲଗା ସାର୍ମାନଙ୍କୁ ଟିକେ ଦେଖା କରିଦେଇକି ମମିକୁ ସାଙ୍ଗରେ ଧରିକି ଆମେ ବାହାରି ଗଲୁ। ଆକ୍ଚୁଆଲି ଆମେ ବ୍ରହ୍ମପୁର ଆସିଲା ବେଳେ ବାଟରେ କଥା ହେଇକି ଆସିଥିଲୁ କି ଘରେ ଯାଇକି ସରପ୍ରାଇଜ୍ ଦେବା, ବୋଉଙ୍କୁ କହିବା କି ଆମେ ପୁରୀ ଯିବା ବୋଲି ନେକ୍ସଟ ଡେ ଦିନ। ସେଥିଲାଗି କିନ୍ତୁ ଆମେ ଏତେ ଥକି ଯାଇଥିଲୁ କି ମାନେ ପୁରା ଅଣ୍ଟା ଫଣ୍ଟା ପୁରା ପେନ୍ ହେଉଥିଲା ଏତେ ବାଟରୁ ଲଙ୍ଗ୍ ଡ୍ରାଇଭ୍ କରିକି। ତାପରେ ଏତେ ମାନେ ସମସ୍ତଙ୍କ ପାଖରେ ଶୁଣିଲା ପରେ ଏତେ ଭିଡ଼ ରହୁଛି, ତାର ବୋଉଙ୍କର ବି ଅପରେସନ୍ ହେଇଥିଲା ନା, ସିଏ ଟିକେ ମାନେ ଡରିଲେ କି କାଳେ ଠେଲାପେଲା ହେଇଯିବ କି କ'ଣ ଠାକୁରଙ୍କ ଦର୍ଶନ କରି ହେଉନଥିବ। ବଟ୍ କିନ୍ତୁ ମର୍ଣ୍ଣିଂରୁ ଉଠିଲା ପରେ ଏତେ ଇଚ୍ଛା ହେଲା, ଠାକୁରଙ୍କ ଡୋରି ଲାଗିଲା ପରିକା ସମସ୍ତଙ୍କର ଇଚ୍ଛା ହେଲା ନା ଚାଲ ଯିବା। ଏମିତି ବାହାରୁ ଲେଟ୍ ହେଇଗଲା, 11ଟା ପ୍ରାୟ ହେଇଗଲା। ଇଏ 9ଟାରେ ତ ଉଠିଲେ, 9ଟାରୁ ଉଠିକି କହିଲେ କି ଚାଲ ଯିବା ପୁରୀ। ଆଉ ଏମିତି ଗପସପ୍ କରୁ କରୁ କେତେବେଳେ ଆସିକି ଆମେ ପୁରୀରେ ପହଞ୍ଚିଗଲୁ ଜଣା ବି ପଡ଼ିଲାନି। ଆଉ ଗାଡ଼ି ପାର୍କିଂ କରିନେଇଥିଲୁ ପାର୍କିଂ ଏରିଆରେ। ଆଉ ବହୁତ ପାର୍କିଂ ପ୍ଲେସ୍ ଗୁଡ଼ାକ ବହୁତ ହି ପାଖରେ ଥିଲା, ମାନେ ବଡ଼ ଦାଣ୍ଡ ପାଖାପାଖି ଥିଲା। ଆଉ ମନ୍ଦିରରୁ ସ୍ପେସିଆଲି ରଥଯାତ୍ରା ପାଇଁ ପାର୍କିଂ ପ୍ଲେସ୍ ଗୁଡ଼ା ବହୁତ ପାଖାପାଖି କରାଯାଇଥିଲା ଆଉ ଜାଗେ କରାଯାଇଥିଲା। ଆମେ ବଡ଼ ଦାଣ୍ଡରେ ଚାଲି ଚାଲିକା ଯାଉଥାଉ ଆଉ ଠାକୁର ମନ୍ଦିର ଦେଖିକି ମାନେ ପୁରା ଆତ୍ମା ତୃପ୍ତି ହେଇଯାଉଥାଏ। ଆମେ ପ୍ରାୟ 3:30ରୁ 4 ଭିତରେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ବଡ଼ ଦାଣ୍ଡରେ ଚାଲି ଚାଲିକା ଯାଉଥିଲୁ। ଏତେ ଖରା ହେଉଥିଲା କି ସେଦିନ, ମାନେ ଇଏ ମୋ ପଣତକୁ ତାଙ୍କ ମୁଣ୍ଡ ଉପରେ ଥୋଇ ଦେଇଛନ୍ତି, ମାନେ ଟିକେ ଛାଇ ହେବ ବୋଲି। ଆଉ ଠାକୁରଙ୍କୁ ରଥରେ ଦେଖିବା ପାଇଁ ଏତେ ଏକ୍ସାଇଟ୍ ଥିଲୁ କି ମାନେ ଖରା କିଛି ବି ବାଧୁ ନଥାଏ। ଆଉ ଏତେ ଲୋକ କମ୍ ଦେଖିକି ବହୁତ ଭଲ ଲାଗୁଥିଲା, କାହିଁକିନା ତା ପୂର୍ବଦିନ ସୁନାବେଶ ଥିଲା। ଏତେ ଲୋକ ଭିଡ଼ ଥିଲା, ମାନେ ଟିଭିରେ ଦେଖିଥିଲୁ ଏତେ ଲୋକ ଭିଡ଼ ଥିଲା, ମାନେ ଠାକୁରଙ୍କ ଦର୍ଶନ କରିବୁ ବୋଲି ମାନେ ଆମେ ଭାବି ବି ନଥିଲୁ କି ଠାକୁରଙ୍କ ଦର୍ଶନ ହେଲେ ହେବ ନହେଲେ ନାହିଁ, କିନ୍ତୁ ଯାହା ବି ହେଲେ ପୁରୀ ଯାଇକି ଆମେ ଆସିବା। ମାନେ ବଡ଼ ଦାଣ୍ଡରେ ପାଦ ଦେଇକି ଆସିବୁ ବୋଲି ମାନେ ଭାବିକି ଆସିଥିଲୁ। ଠାକୁରଙ୍କ ଦର୍ଶନ ଇଏ କହିଥିଲେ କି ବୋଉ ଦେଖେ ଆଉ ମାନେ ଠାକୁରଙ୍କ ଦର୍ଶନ ହେଲେ ହେବ ନହେଲେ ନାହିଁ, ତୁ ମନ ଦୁଃଖ କିନ୍ତୁ କରିବୁନି। ଆମେ ଯାଉଛନ୍ତି ମାନେ ବଡ଼ ଦାଣ୍ଡରେ ପାଦ ଦେଇକି ଆସିବା, କାହିଁକିନା ଏତେ ଭିଡ଼ ରହିଥିଲା ନା ସୁନାବେଶ ଦିନ। ଆପଣ ଦେଖିଥିବେ ମାନେ ଟିଭିରେ କେତେ ଭିଡ଼ ଦେଖାଉଥିଲା, ମାନେ ଡର ଲାଗୁଥିଲା ତା ପରଦିନ ଆସିବା ପାଇଁ। ସେମିତି ଭିଡ଼ ଦେଇଥିବ କେମିତି ଠାକୁରଙ୍କ ଦର୍ଶନ କରିପାରିବୁ। କିନ୍ତୁ ସେଦିନ ଏତେ ଭିଡ଼ କମ୍ ଥିଲା, ମାନେ ଖୁସି ଲାଗୁଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ମାନେ ମୋ ଲାଇଫ୍ ଟାଇମ୍ ଭିତରେ ଠାକୁରଙ୍କୁ ରଥରେ କେବେ ବି ଦେଖିନଥିଲି, ଏଥରଟା ଫାର୍ଷ୍ଟ। ମାନେ ଏତେ ଭଲ ଭାବରେ ଠାକୁରଙ୍କ ଦର୍ଶନ କଲୁ ଯେ ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ମନ ଭିତରୁ ଖୁସି ଲାଗୁଥିଲା, ଯାହା ହଉ ମାନେ ଏତେ ଦିନର ଆଶା ସ୍ୱପ୍ନ ପୂରଣ ହେଲା। ତିନି ଠାକୁରଙ୍କୁ ତିନି ରଥରେ ଆଉ ଏତେ ପାଖରୁ ଦେଖିକି ତମର ଆଖି ଲାଖି ଯାଉଥିଲା, ତାଙ୍କର ଯେଉଁ ଚକା ଆଖିକୁ ଦେଖିକି ମାନେ ଆଉ ରଥଯାତ୍ରା ଟାଇମ୍ରେ ତ ଆମେ ଆସିପାରିନଥିଲୁ, ସେଥିଲାଗି ଠାକୁରଙ୍କୁ ଟିକେ ରଥର ଦଉଡ଼ିକୁ, ନନ୍ଦିଘୋଷ ରଥର ଦଉଡ଼ିକୁ ଟିକେ ଛୁଇଁକି ନମସ୍କାର କରିନେଇଥିଲୁ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ପ୍ରଭୁଙ୍କ ଆଖି ସହିତ ଯେତେବେଳେ ଆଖି ମିଶିଯାଏ ନା, ପୁରା ଆଖିରୁ ମାନେ ଧାର ଧାର ହେଇକି ଲୁହ ଖସିଯାଏ ଅଟୋମେଟିକ୍, ମାନେ କିଛି ଜଣା ନଥିବ କିନ୍ତୁ ଆଖିରୁ ଲୁହ ଆସିଯାଏ। ମାନେ ଭଗବାନ ପାଖରେ ଏମିତି ଶକ୍ତି ଅଛି, ମାନେ ତାଙ୍କୁ ଥରେ ଚାହିଁଦେଲା ମାନେ ତାଙ୍କ ପାଖ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହୁଏନି। ଆଉ ଠାକୁର ଯେତେବେଳେ ରତ୍ନସିଂହାସନରେ ଥାଆନ୍ତି ମନ୍ଦିର ଭିତରେ, ସେତେବେଳେ ତ ମାନେ ଏତେ ଟାଇମ୍ ଆମେ ଠାକୁରଙ୍କୁ କେବେ ବି ଦେଖିପାରୁନା, କାହିଁକିନା ଏତେ ଭିଡ଼ ରହେ। ଆଉ ଏବେ ମାନେ ଆଖି ସାମ୍ନାରେ ଠାକୁର ଅଛନ୍ତି, ଆଉ ତାଙ୍କୁ ଛାଡ଼ିକି ବା ଆସିବାକୁ କେମିତି ଇଚ୍ଛା ହେବ, ମାନେ ଏତେ ଭଲ ଲାଗୁଥାନ୍ତି ଦେଖିବା ପାଇଁ। ଆଉ ଏମିତି ସୁଯୋଗ କେବେ ଆସିବ କି ନାହିଁ ଜଣା ନାହିଁ, ସେଥିଲାଗି ମନ ଭରି ଠାକୁରଙ୍କୁ ଟିକେ ଦର୍ଶନ କରିନେଇଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ପ୍ରଭୁ ସବୁବେଳେ ଆମ ସାଙ୍ଗରେ ଥାଉ। ଆଉ ପୁଣି କେଉଁଦିନ ଆପଣଙ୍କ ଡୋରି ଲାଗିବ ଆଉ ଆପଣଙ୍କ ଦର୍ଶନ ହେବ, ସେ ପର୍ଯ୍ୟନ୍ତ ଅପେକ୍ଷାରେ ଆମେ ରହିଲୁ। ରଥରେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ମନ୍ଦିର ପାଖକୁ ଯାଇଥିଲୁ। ମନ୍ଦିର ବହୁତ ଭଲ ଭାବରେ ସଜା ହେଇଥିଲା, ଲକ୍ଷ୍ମୀଙ୍କୁ ସଜା ହେଇଥିଲା। ଆଉ ପୁରା ରୂପାର ଛାଉଣି କରାଯାଇଥିଲା ସିଂହଦ୍ୱାରର ଯେଉଁ କବାଟଟି। ଠାକୁରଙ୍କୁ ପାଟ ବସ୍ତ୍ର ପିନ୍ଧା ଯାଉଥାଏ, ତାଙ୍କ ମୁହଁ ପୋଛି ଦିଆଯାଉଥାଏ। ଏତେ ସୁନ୍ଦର ଦୃଶ୍ୟ ଦେଖିକି ଆଖି ପବିତ୍ର ହେଇଯାଉଥାଏ। ତାପରେ ଆମେମାନେ ଖାଇଥିଲୁ ପୁରୀ ଫେମସ୍ ମଟର ପାଣି। ଏତେ ବଢ଼ିଆ ଲାଗୁଥିଲା କି ଟେଷ୍ଟ, ମାନେ ପୁରା ରାଗ ଗରମ ଗରମ ଖଟା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ପୁରୀ ଫେମସ୍ ମଟର ପାଣି ବହୁତ ହି ବଢ଼ିଆ ଲାଗୁଛି।
तापरे मम्मी बापा बो सब चा बिस्किट गुड़ा खाई खाई सारा पर आम गाड़ी नहीं ठाकुर दर्शन पर आम गाड़ी नहीं बाहरी आसीलु बोर इच्छा थी टे इंद्रद्युम्न पुष्करिणी रे बुड़ पके बोली किंतु राति हो जाता से लगी आउ तो गाधे पारे से कौट शुणी कि इंद्रद्युम्न पुष्करिणी बुड़ पकेले पाप क्षय हुए से लगी बहुत इच्छा थी कहले कि हो चलो जावा किंतु राति माने रात बहुत ही भिड़ होगला जाम होगला पहुँच बहुत लेट होगला सेठी जहाँ बेले जहाँ से पानी टे छिंची आसले मन बुझीगला पुरी आम बाहरी आसीलु भुवनेश्वर को भुवनेश्वर आमको नानी पाखर जावाक से गोटे मिठा कि नहीं नानी पाखरे पहुँची जाइलु आ सानवी एठी पूरा नमस्कार कर कौन कौन मो बेबी पसंद की तापर समस्ते मिसिकी नानी घर डिनर करनी नानी आम बनई रुटी पनीर सब बनई सानवी बहुत ही अटकाउला मासी जाओ ना रही जाओ ब्लॉग टी एंड कर भल लगी सब्सक्राइब एंड लाइक करेंगे।